ଆପଣଙ୍କର ବସ୍ତିରେ ଝାଡ଼ାବାନ୍ତି ରୋଗ ବହୁଳ ପରିମାଣରେ ବ୍ୟାପୁଛି। ନଈ ନାଳ ପାଣି ପିଅନ୍ତୁ ନାହିଁ। ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ସଫା କରନ୍ତୁ। ମାଡ଼ୁଛି ହଇଚା, ବଢ଼ୁଛି ଭୟ। କଲେରାର ଭୟାବହତାରେ ଧରୁଛି ସମ୍ବଲପୁର ହୀରାକୁଦ ନିକଟସ୍ଥ ମହମ୍ମଦପୁର ଗ୍ରାମ। ସପ୍ତାହ ହେବ ଗାଁରେ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ଥମିବାର ନାଁ ନେଉନି। ଇତିମଧ୍ୟରେ ଗାଁରେ 43ରୁ ଅଧିକ ଲୋକ ହଇଜାରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କ ଜୀବନ ବି ଯାଇଛି। ଗାଁ ଭିତରେ ଗାଡ଼ି ବୁଲି ଲୋକଙ୍କୁ ଲଗାତାର ଭାବେ ଆଲର୍ଟ କରାଯାଉଥିବା ବେଳେ କେନାଲ ପାଣି ବ୍ୟବହାର ଯୋଗୁଁ ହିଁ ହଇଜା ବ୍ୟାପୁଥିବା ଡାକ୍ତରୀ ଟିମ୍ ପ୍ରାରମ୍ଭିକ ଭାବେ ସନ୍ଦେହ କରୁଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଗାଁକୁ ଯାଇ ନମୁନା ସଂଗ୍ରହ କରିଥିବା ବେଳେ କେନାଲ ଓ ନଳକୂପରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯାଇଛି। ହଇଜାକୁ ନେଇ ଗାଁରେ ଏବେ କୋକୁଆ ଭୟ। ଝାଡ଼ାବାନ୍ତି ବହୁତ ହଉଛି, ଏ ପାଣି ଲାଗି ଆଉ ଅଲଗା କିଛି ନୁହେଁ। ସେ PhD ପାଣି ଆଉଛି ଯେ ସେଟା ବି ଜାଗା ଜାଗା ଫାଟି ଫୁଟା ଯାଇଛେ, ଲିକେଜ ହଉଛେ। ସେ ପାଣି ବି କେତେ ଲୋକ ପାଉଛନ୍, କେତେ ଲୋକ ନାଇଁ ପାଇବାର। ଏଇ ହୀରାକୁଦ ଇ ଡ୍ୟାମ୍ ହିଁ ଆମର ସାହା ଭରସା, ଗାଧା ପାଧା ବ୍ୟବହାର ଫେବହାର ସବୁ। ଆଗରୁ କେବେ ଏମିତି କିଛି ଖରାପ ନାଇଁ ହଉଥାଏ, ଏବେ ମାଛ ଚାଷ ଯେନ୍ଟା ହଉଛେ ନଦୀ, ସେ ଦାନା ଯେନ୍ଟା ଦଉଛନ୍ କେମିକାଲ ଗୁଡାକ। ପାଣିର ପ୍ରୋବ୍ଲେମ ଏଇଆ ଯେ ସେମାନେ ସମସ୍ତେ କେନାଲ ପାଣିରେ କେନାଲ ପାଣି ୟୁଜ୍ କରୁଛନ୍ତି, କେନାଲ ପାଣି ୟୁଜ୍ କରୁଛନ୍ତି, ମାନେ କେନାଲରେ ଗାଧୋଉଛନ୍ତି, କେନାଲରେ ବ୍ରଶ କରୁଛନ୍ତି, ସବୁ ସେ କେନାଲ ପାଣି ବାସନ ମାଜୁଛନ୍ତି, ସବୁ କରୁଛନ୍ତି। ତ ମେ ବି ଆମର ୱାଟର ସାମ୍ପଲ ବି ଅଣା ହେଇଛି, ୱାଟର ସାମ୍ପଲ କେନାଲ ପାଣି ବ୍ୟବହାର କରୁଛନ୍ତି, ତ ସେଇଥିରୁ ଇନଫେକ୍ସନ ହେଇଥାଇପାରେ। ଗାଁରେ ରାଜ୍ୟ ସରକାରଙ୍କ ବିଶୁଦ୍ଧ ପାଣି ଯୋଜନାର ବୋର୍ଡ ଲାଗିଛି, ହେଲେ ବିଶୁଦ୍ଧ ପାଣି ଟୋପାଇ ମିଳୁନି। ଗାଁରେ କେବଳ PTA ପାଇପ୍ ପୋତା ସରି ଟ୍ୟାପ୍ ଲାଗିଛି, ହେଲେ ବୁନ୍ଦାଏ ପାଣି ଆସୁନାହିଁ। ବାଧ୍ୟ ହୋଇ କେନାଲ ନହେଲେ ନଳକୂପ ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ତେବେ କୁଆଡ଼େ ଗଲା BJD ସରକାରଙ୍କ ଡ୍ରିଙ୍କ ଫ୍ରମ୍ ୱାଟର ମିଶନ? 23 ବର୍ଷ ଶାସନରେ ରହିବା ପରେ ବି ଏଯାଏଁ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ବୁନ୍ଦାଏ ବିଶୁଦ୍ଧ ପିଇବା ପାଣି। କୁଆଡ଼େ ଗଲେ ମନ୍ତ୍ରୀ ପ୍ରଦୀପ ମାତ? କୁଆଡ଼େ ଗଲେ ସଚିବ ସୁଶୀଲ ଲୋହାନି? ବାବୁମାନଙ୍କ ପାଖରେ ଖବର ପହଞ୍ଚିଲାଣି ନା ନାହିଁ? ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବାବୁମାନେ ଶୀତ ସୁକ୍ତି ପରିତ୍ୟାଗ କରିବେ ତ? ଝାଡ଼ାବାନ୍ତି ବୋଲିକିରି ତ କହୁଛନ୍, ସବୁ ଝାଡ଼ାବାନ୍ତି ହେଇକିରି ଡକ୍ଟର ନିକେ ଯାଉଛନ୍, ସେଥି କାଁଟା ହେଇଯାଏ ସେଟା କେନ୍ତା କି ଜାନୁ ଡକ୍ଟର। 2 ଦିନ କଣ୍ଟିନ୍ୟୁ ଗଲା, ହଁ, ଆଉ 3 ଦିନ ତିନି ଦିନ ବନ୍ଦ ହେଲା, 4 ଦିନ ଆମେ ଆଇଲୁ। ଝାଡ଼ା ବାନ୍ତି ହଉଛନ୍, ଜ୍ୱର ତପ ହଉଛେ, ଆମର ସମଲେଇପଦର ପାଣି ଲାଗି ଅବଶ୍ୟ ହଉଥିବା ଆମେ ତ ନାଇଁ ଜାନି। ଆଉ ବି 15 ଦିନ ହେଲା, ଆଉ ଗୋଟେ ଆମର ଉରାମ ପରା ବର୍ଷନ ତାକୁ ହେଇଥିଲା, କାହିଁ ନା ଯେମିତି ନାଇଁ ଜାନି, ମରିଗଲେ ସେମାନେ, ହେନ୍ତା ଝାଡ଼ା ବାନ୍ତି ହେଇଥିଲା। ହୀରାକୁଦ ଜଳଭଣ୍ଡାରର ନିହାତି ପାଖରେ ମହମ୍ମଦପୁର, ହେଲେ ପିଇବାକୁ ପାଣି ନାହିଁ। ଏହା ହିଁ ବୋଧହୁଏ ବିକାଶର ଡିଣ୍ଡିମ ଭିତରେ ଅସଲ ବିକାଶର ନକଲି ଚିତ୍ର। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍କସ ନ୍ୟୁଜ। ଆପଣଙ୍କର ବସ୍ତିରେ ଝାଡ଼ାବାନ୍ତି ରୋଗ ବହୁଳ ପରିମାଣରେ ବ୍ୟାପୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।